ଅଭିଶପ୍ତ ଗାଁ ତମଘୋଷଳା ଗାଁରେ ଆଜି ଯାଏଁ ପଡ଼ିନି ବିକାଶର ପାଦଚିହ୍ନ। ଗାଡ଼ିରେ ଯିବା ଆସିବା ତ ଦୂରର କଥା, ପାଦଚଲା ରାସ୍ତା ବି ଏଠି ଭାରି କଷ୍ଟ ଦିଏ। ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଭଳି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ। ମୋବାଇଲ ନେଟୱର୍କ ଏଠି ସାତ ସପନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଧଳାବଣି ପଞ୍ଚାୟତର ଇଏ ହେଉଛି ଟମଘୋଷଳା ଗାଁ। ଶିମିଳିପାଳ କାଳିଆଣୀ ଗେଟ୍ ଦେଇ ନଦୀ ଓ ଜଙ୍ଗଲ ଅତିକ୍ରମ କରି ପାଖାପାଖି 2 କିଲୋମିଟର ଗଲେ ପଡ଼େ ଏହି ଗାଁ। ପୁରୁଷ ପୁରୁଷ ଧରି ଏମାନେ ଏଠାରେ ରହିଆସୁଥିଲେ ମଧ୍ୟ ଗାଁରେ ଆଜି ଯାଏଁ ପଡ଼ିନି ସରକାରୀ ବାବୁଙ୍କ ପାଦ। ଆଉ ଏହି ଟମଘୋଷଳା ଗାଁ ପାଇଁ ବାଧକ ସାଜିଛି ଖଇରୀ ନଦୀ। ନଦୀରେ ପୋଲଟିଏ ନାହିଁ, ତେଣୁ ଗାଁ ଲୋକେ ମୌଳିକ ଅଧିକାର ପାଇବାର ବଞ୍ଚିତ। ବିଶେଷ କରି ନଳକୂପ ନଥିବାରୁ ନଦୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଗାଁରେ ଛାତ ଘର ନାହିଁ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ, ନା ଅଛି ବିଜୁ ପକ୍କା ଘର। ଭଙ୍ଗା ଘର ହିଁ ସାହାରା। ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କେହି କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଘରଟା ଏଇଟା ବର୍ଷା ପବନ ଭାଗି ଯାଇଛି, ବର୍ଷା ପବନ ଭାବି ଯାଇଛି। ସେ ସରକାର କହିଲେ ତୁମେ ଦରଖାସ୍ତ ଦେଇଦିଅ ଆର୍ଆଇକୁ, ତୁମେ ଘର କି ନହେଲେ ମାନେ ତୁମର ପଇସା ପତ୍ର ପାଇଯିବ ବୋଲି। ତାପରେ ତ କିଛି ନିର୍ଦ୍ଦିଷ୍ଟ ହେଲାନି ଖବର। ଧଳାବଣି ପଞ୍ଚାୟତରେ ଆମର ଚାଉଳ ବି ମିଳୁଛି, ସେଇ ସମୟରେ ଯଦି ବର୍ଷା ନଦୀ ବଢ଼ିଗଲା ଆମେ ଯାଇକରି ମାନେ ଆମେ ବି ସେଇ ଗାମଛା ପିନ୍ଧି ପାହାରି ଆମେ ସେଗୁଡ଼ାକ ଘେନି ଆଣିଛୁ। ମେଡିକାଲ ଯିବାକୁ ହେଲେ ଆପଣଙ୍କୁ କେତେ ବାଟ ଯିବାକୁ? ମେଡିକାଲ ଯିବା ପାଇଁ ଆମର 16 କିଲୋମିଟର ପଡ଼ୁଛି। ଏପର୍ଯ୍ୟନ୍ତ ବିକାଶ ହେଇନାହିଁ ଗାଁରେ, କୌଣସି ସରକାର ଡିପାର୍ଟମେଣ୍ଟ ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଖାଲି ନାକୁ ମାତ୍ର ରେଭିନ୍ୟୁଟା ରହିଛି, ରେଭିନ୍ୟୁ ଭିଲେଜ ବୋଲି ଏମିତି ତ ନାହିଁ। ଧଳାବଣି ପଞ୍ଚାୟତର 1 ନମ୍ବର ୱାର୍ଡଟା ଏଇଟା, ତଥାପି କିଛି ସୁବିଧା ମିଳୁନାହିଁ। ଅନେକ ସମୟରେ ଦେହ ଖରାପ ହେଲେ ରୋଗୀଙ୍କୁ ନଦୀ ପାର କରିନେବା କଷ୍ଟଦାୟକ ହୋଇଥାଏ। ବର୍ଷା ଦିନେ ଦେହ ଖରାପ ହେଲେ ଭଗବାନ ହିଁ ଭରସା। ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ। 15 କିଲୋମିଟର ଯାଏଁ ପାଠ ପଢ଼ିବା ପାଇଁ ଯାଉଥିବା ଏହି ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣିଲେ ଆପଣ ତାଜୁବ ହୋଇଯିବେ। କୋଉ କ୍ଲାସରେ ପଢୁଛ? 6 କ୍ଲାସରେ। ତମ ସ୍କୁଲ ଏଇଠୁ କେତେ ଦୂର? ଏଇ 15 ମିଟର ହବ ଆଉ। 15 କିଲୋମିଟର ନା 15 ମିଟର? 15 କିଲୋମିଟର ହବ। ଯେ ବର୍ଷା ଦିନେ କେମିତି ଯିବା ଆସିବା କରି ହେଉଛି? ବର୍ଷା ଦିନେ କେମିତି ଗାଁ ବାହାରୁ କେମିତି ଯାଅ ବର୍ଷା ଦିନେ? ବର୍ଷା ଦିନେ ଏମିତି ଆଉ ନଦୀ ପାରିଲେ କେମିତି କହିବି, ଏଇ ଗାମଛା ବାନ୍ଧି ହେଇକରି ପାରି କରି ସ୍କୁଲ ଯାଉଛି। ଆମ ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ, ଆଉ ରାସ୍ତାର ସୁବିଧା କିଛି ନାହିଁ। ଆମ ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି? ବର୍ଷା ଦିନେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଁ 3 କିଲୋମିଟର, ଆଉ ଯେତେବେଳେ ନଦୀ କମି ଯାଇଥାଏ ସେତେବେଳେ ଏମିତି ନଦୀରେ ପାରିକି ଯାଉ ଠେଙ୍ଗା ଗୋଟେ ଧରିକି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଏଇ ଟମକଶିଳା ଗ୍ରାମରେ ଅଙ୍ଗନବାଡ଼ି ଆଉ ସ୍କୁଲ ରାସ୍ତାଘାଟ ସବୁ ମରାମତି କରାଯାଉ, ଆଉ ପିଇବା ପାଣି ଟିୱେଲ ଗୋଟେ କୂଅ ସବୁ ସୁବିଧା ଆମକୁ ଯୋଗାଇ ଦେବା ପାଇଁ। ନିଜର ମୌଳିକ ଅଧିକାର ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଏହି ଜନଜାତି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଅସହାୟ ହୋଇ ପଡ଼ିଛନ୍ତି ଟମକଶିଳା ଗାଁ ବାସିନ୍ଦା। ବିଚ୍ଛିନ୍ନାଞ୍ଚଳ ଭାବେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଧଳାବଣି ପଞ୍ଚାୟତର ଟମକଶିଳା ଗାଁ ପରିଚିତ। ବିଶେଷ ଭାବରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁଙ୍କର ପାଦ ପଡ଼ିନଥିବା ବେଳେ ଏ ଗାଁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ। ତେବେ ସ୍ୱାଧୀନତାର 75 ବର୍ଷ ପରେ ସରକାର ଆଦିବାସୀ ଜନଜାତିଙ୍କର ବିକାଶ ଉନ୍ନତି କଥା କହୁଥିବା ବେଳେ ଏ ଗାଁରେ କେବେ ବିକାଶ ହେବ, ଉନ୍ନତି ପଥରେ ଏ ଆଦିବାସୀମାନେ କେବେ ସାମିଲ ହେବେ, ତାକୁ ହିଁ ଅପେକ୍ଷା। ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଭୋଟ ପାଇଁ ଆସନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଲି ଯାଆନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଏହି ଆଦିବାସୀଙ୍କ ବିକାଶ ପାଇଁ ସରକାର କ'ଣ ଉଦ୍ୟମ କରୁଛନ୍ତି, ତାକୁ ହିଁ ଅପେକ୍ଷା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ସହ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।